ଆସ୍ଥାରେ ବୁଲା କୁକୁରକୁ ଦେଖିବା ନା କେମିତି କନେକ୍ସନ ହଁ ଭାଇ ସେମିତି କରନ୍ତି। କଣ? ଭାଇ ସେମିତି କରନ୍ତି। ନା ନା ଆମର ସେମିତି ଏତେ ବି ଖରାପ ହୁଏନି। ଜଷ୍ଟ ଖାଲି ମୁଁ କହିଲି ତ ମୁଁ ଶୋଇ ପଡିବି ସେ ଆସି ନଥିଲେ ସେ କୁହନ୍ତି ଏମିତି କରିବା ସେମିତି କରିବା ମୁଁ ମନା କରେ। କଣ ପାଇଁ? ଫିଲ୍ ହବ ମୁଁ ନା ଶୋଇପଡେ। ଭଲ କି ଫିଲ୍ ହବ ନା କରିବା ମଜା ଲାଗିବ। ମତେ ଭଲ ଲାଗେନି ଏତେ ସେଟା କରିବା ପାଇଁ। କଣ ୟାର ଏମିତି କହୁଛ? ଭାଇଙ୍କୁ ନିରାଶ କରୁଛ। ମତେ ସବୁ ଘଣ୍ଟା କହିବେ ତ ଜମା ତ ମାନେ ପୁରା ବୋରିଂ ଏସା ତେସା ଚାଲିବ ନା ଆଉ କୋଉଠି ନେଇ ପଳେଇ ଆସେ। ମୁଁ କହିଲି ମାଲକୁ ନେଇକି ହାତ ଫୁଟାନ୍ତେନି। ଉଁ? ହାତ ପୁରାନ୍ତି କହିଛି। ନାଇଁ ସିଏ ଖାଲି ମୋର ଖାଲି ଉପର ଟିକେ ହାତ ମାରନ୍ତି। ଉପରଟା ତ ହାତ ମାରା ଜାଗା କିନ୍ତୁ ତଳେ ନା ସେଟା ନୁହେଁ ସେଠି ମୁଁ ହାତ ମାତ ଦିଏନି ଉପର ହାତ ମାରିଲେ ତ ମତେ ଇଚ୍ଛା ହବ ଆଉ କଣ। ଇଚ୍ଛା ତ ହବ ସେଇଟା କଣ ଜାନି ଇଚ୍ଛା ହବ। ସେ ଜାଣିଛନ୍ତି ମୋର ଗୋଟେ ଦୁର୍ବଳତା ମତେ ଟିକେ କରିକି ଉପରେ ହାତ ମାରିଦେଲେ ସେ ଜାଣିଛନ୍ତି ମୁଁ ଟିକେ ମନ ହୁଏ। ଯୋଉଦିନ ମୋର ମନ ନଥିବ ତାଙ୍କର ମନ ଥିବ ସେଟା ଆଣିଲେ ଇଏ କରିବେ ସେ କରିବେ ମୁଁ ଯିବିନି। ସେମିତି କରିବେ। ଆଉ ଶୋଇଥିବ ସେମିତି କରନ୍ତି। ହଁ ମୋ ପୁଅ ମଝିରେ ଶୁଏ ମୁଁ ସେପଟେ ଶୁଏ ଇଏ ଏପଟେ ଶୁଅନ୍ତି। ଓହୋ। ଯୋଉଦିନ ତାଙ୍କର ମନ ହବ ସେ ଡାଇରେକ୍ଟ ଉଠିକି ଏପଟରୁ ଉଠିକି ପଳେଇବେ ମୋ ପାଖକୁ। କଣ ଆସିକି ସିଧା ପୁରେଇ ଦିଅନ୍ତି ନା କଣ? ମୁଁ କହିଲି ଆସିକି କଣ କରନ୍ତି କିସ୍ କରନ୍ତି ନା ଡାଇରେକ୍ଟ ନାଇଁ ପ୍ରଥମେ ଆସିକି କଣ କରିବେ କୁହନି କଣ? କିସ୍ କରିବେ। କିସ୍ କରିକି କଣ କମରକୁ ଚିପିଲେ ଝିଅ ଛୁଆଙ୍କର ମୁଡ୍ ହୁଏ କିନ୍ତୁ ମୋର ମୁଡ୍ ହୁଏନି। କଣ? କମରକୁ ଝିଅ ଛୁଆଙ୍କର କମରକୁ ଚିପିଲେ ତାର ଝିଅ ଛୁଆଙ୍କର ମୁଡ୍ ହୁଏ। କିନ୍ତୁ ମୋର ହୁଏନି ସେ କିନ୍ତୁ ଚିପନ୍ତି। କିସ୍ କରିକି ଉପରେ ଆସିକି ଶୋଇବେ ସେମିତି ଶୋଇକି ତାପରେ ମୁଁ ଯେତେବେଳେ କହିବି ସେତେବେଳେ ଯାଇକି ତାଙ୍କର କାମ କରିବେ ଆଉ। ବ୍ରା ଚିପନ୍ତିନି? ହଁ ସେଇଟା ତ ଆଗେ ନା। ସେଟା ଆଗେ ହାତ ଯିବ ଆଉ। ସବୁ ଖୋଲା ହୁଏ ସେ ଯେତେବେଳେ ରୋମାନ୍ସ କରିବେ ସବୁ ଖୋଲିଦେବେ। ତମ ଦେହରେ କିଛି ରୁହେନି? ନାଇଁ ଖାଲି ଗୋଟେ ବ୍ଲାଙ୍କେଟ ଭିତରେ ଦି ଜଣ ଭାଗ୍ୟ ପାଇଁ ଆବଶ୍ୟକ। ସେ ସବୁ ଖୋଲିଦିଅନ୍ତି ମୋର ବି ସବୁ ଖୋଲିଦିଅନ୍ତି। ମତେ ବେଳେ ବେଳେ ବିରକ୍ତ ଲାଗେ ଯୋଉଦିନ ରାଗ ମୁଣ୍ଡ ଥିବ ସେଦିନ ସେମିତି ନୁହେଁ ଖାଲି କିଛି ଖୋଲିବେନି ଖାଲି ସେମିତି ଖୋଲିଦେବେ ବସ ଶୋଇକି ତାଙ୍କର ମୁଡ୍ ଇଏ ହେଲେ ସେ କରିଦେଇଥିବେ ଆଉ କିଛି ନାହିଁ। ପ୍ୟାଣ୍ଟ୍ କଣ ସବୁବେଳେ ପିନ୍ଧୁଛ? ମୋର ସବୁବେଳେ ପ୍ୟାଣ୍ଟ୍ ନ ପିନ୍ଧିଲେ ମତେ ଭଲ ଲାଗେନି। ମୋର ମୋ ବ୍ରା ସବୁବେଳେ ପିନ୍ଧିବିନି କିନ୍ତୁ ପ୍ୟାଣ୍ଟ୍ ସବୁବେଳେ ପିନ୍ଧିବି।